ଭାଲେଣ୍ଟାଇନ୍ସ ଡେ ତ ଡେଫିନେଟଲି ସମସ୍ତେ ନର୍ମାଲ ୱେରେ ଯେମିତି ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ ହୁଏ ସେମିତି କରିବେ, ବଟ୍ ଯେହେତୁ ଆଜ୍ ଅ ହ୍ୟୁମାନ୍ ଆଇ ୱୁଡ୍ ରିକ୍ୱେଷ୍ଟ ଯେତେ ବି ଆମର ୟୁଥ୍ ଅଛନ୍ତି, ଦେ ଆର୍ ଦି ବିଲ୍ଡିଂ ନେସନ୍ ବିଲ୍ଡିଂ ଲୋକମାନେ, ରାଇଟ୍? ଆମେ ଫ୍ୟୁଚର ଏଇ କଣ୍ଟ୍ରିର, ତ ଆଇ ୱୁଡ୍ ରିକ୍ୱେଷ୍ଟ କି ଭାଲେଣ୍ଟାଇନ୍ସ ଡେରେ ଏଇ ଯେଉଁ ଗାଈ କୁକୁର ରାସ୍ତାରେ ଯେଉଁମାନେ ରହୁଛନ୍ତି ତାଙ୍କୁ ବି ଅଗର ସେମାନେ ଯାଇକି ଖାଇବାକୁ ଦେଇପାରିବେ, ୟା ଫିର୍ ତାଙ୍କୁ ଆଟଲିଷ୍ଟ ଟିକେ ଖାଇବାକୁ ଦେଇପାରିବେ, ୟା ଫିର୍ ପାଣି ଦେଇପାରିବେ ଗୋଟେ ଦିନ ଦୁଇ ଦିନ, ତ ଫିର୍ ସେଇଟା ଆଇ ଥିଙ୍କ ନେସନ୍ ବିଲ୍ଡିଂରେ ଅନ୍ ଦି ଲଙ୍ଗ ରନ୍ ବହୁତ ହି ହେଲ୍ପ ହେବ। ନର୍ମାଲ ଭାଲେଣ୍ଟାଇନ୍ସ ଡେରେ ଏଇଟା ଗୋଟେ ନୂଆ ଇନିସିଏଟିଭ, ଯଦି ସମସ୍ତେ ଓଡ଼ିଶାର ଆଟଲିଷ୍ଟ ୟୁଥ୍ ମାନେ ଟ୍ରାଏ କରିବେ, ତ ଡେଫିନେଟଲି ଇଟ୍ ୱିଲ୍ ବି ଭେରି ୟୁଜ୍ଫୁଲ୍ ଆଣ୍ଡ ହେଲ୍ପଫୁଲ୍। ବହୁତ ହି ଠିକ୍, ଡେଫିନେଟଲି କେନ୍ଦ୍ର ସରକାର ବହୁତ ଭଲ ଡିସିଜନ ନେଇଛି। ଭାଲେଣ୍ଟାଇନ୍ସ ଡେ ରେ ତ ଆମେ କେବେ ବି ଏଗୁଡ଼ା ସବୁ ଦେଖିନୁ, ଡେଫିନେଟଲି ଆମେ ବଜରଙ୍ଗ ଦନୱାଲା ଭାଲେଣ୍ଟାଇନ୍ସ ଡେ ଦେଖିଛୁ, ଯେଉଁଟାକି କେନ୍ଦ୍ର ସରକାର ତରଫରୁ ଗୋଟେ ଭଲ, ବହୁତ ଭଲ ଇନିସିଏଟିଭ, କି ରାସ୍ତାରେ ଆପଣ ଦେଖୁଥିବେ ଗାଈମାନଙ୍କର ଏତେ ଆକ୍ସିଡେଣ୍ଟ ହେଉଛି, କୁକୁରମାନଙ୍କର ଆକ୍ସିଡେଣ୍ଟ ହେଉଛି, ସମସ୍ତେ ପୁରା କେୟାରଲେସ୍ ହେଇକିନା ପଳେଇ ଯାଉଛନ୍ତି, କିଛି ଦେଖୁନାହାନ୍ତି। ଆଟଲିଷ୍ଟ ଗୋଟେ ହ୍ୟୁମାନ୍ ଗ୍ରାଉଣ୍ଡସ୍ରେ ଆମେ ଯଦି ତାଙ୍କୁ ପ୍ରିଭେଣ୍ଟିଭ୍ କେୟାର ଆଟଲିଷ୍ଟ ଦେଇପାରିବା, ଏତେ ସାରା ଭେଟେନେରୀ ଡକ୍ଟର୍ସ ଅଛନ୍ତି, ଏତେ ସବୁ ହସ୍ପିଟାଲ୍ସ ଅଛି ଗଭର୍ଣ୍ଣମେଣ୍ଟର, ଆଟଲିଷ୍ଟ ତାଙ୍କୁ ଫର୍ଷ୍ଟ ଏଡ୍ ତ ଦେଇପାରିବା ନା, ଟିକେ ଖାଇବାକୁ ଦେଇପାରିବା, ତ ସେମାନେ ଆମକୁ ଆଟଲିଷ୍ଟ ଭଲ ଫିଲ୍ ହେବ। ଆଇ ଆମ୍ ଡେଫିନେଟଲି କନ୍ଭିନ୍ସଡ୍। ନମସ୍କାର, ମୁଁ ହେଉଛି ଅଙ୍କିତା ଦାସ। ମୁଁ ଆପଣଙ୍କୁ ଗୋଟେ ପ୍ରିସ୍ପେକ୍ଟିଭ୍ ଦେବାକୁ ଚାହୁଁଛି ଯେ ଆମେ ଯୁବପିଢ଼ି ସବୁ ଜିନିଷ ଆଧୁନିକ ଭାବରେ କରୁଛେ, କିନ୍ତୁ ତା ସାଙ୍ଗେ ସାଂସ୍କୃତିକ ଜିନିଷକୁ ଯଦି ମିଶେଇକି କରିବା, ତାହେଲେ ଯେଉଁ ଆଧୁନିକ ଫେଷ୍ଟିଭାଲ୍ସ ବି ଅଛି ଆମେ ଆମ ଅନୁସାରେ ଭଲ ପାଇବାଟା ଠିକ୍ ଜାଗାରେ ଦେଇପାରିବା। ଭାଲେଣ୍ଟାଇନ୍ସ ଡେ ଆକ୍ଚୁଆଲି ଗୋଟେ ବହୁତ ମାନେ ବହୁତ ବଡ଼ ଲଭର ଜଣେ ଥିଲେ, ସିଏ ମରିବା ଆଗରୁ, ମୃତ୍ୟୁ ଆଗରୁ ଗୋଟେ ଲେଟର୍ ଲେଖି ତାଙ୍କ ଯାହାକୁ ଭଲ ପାଉଥିଲେ ତା ପାଇଁ ସେ ମରିଥିଲେ, ତ ସିଏ ଜଣକୁ ସେତିକି ଭଲ ପାଉଥିଲେ, ଆମେ କାହାକୁ ସେତିକି ଭଲ ପାଉଛେ? ଆମ ମାଆ ବାପାଙ୍କ ପ୍ରତି ସେତିକି ଯଦି ଭଲ ପାଇବା ଆସୁଛି, ଆମେ ମାତୃପିତୃ ଦିବସ ସେଲିବ୍ରେସନ୍ କରିପାରିବା, ତା ବାଦେ ଆମେ ଏଇଟା ବି ସେଲିବ୍ରେଟ୍ କରିପାରିବା ଯେ ଗୋମାତାଙ୍କ ପ୍ରତି କି ନନ୍ଦୀ ମହାରାଜଙ୍କ ପ୍ରତି ଆମେ ଆମର ଭଲ ପାଇବା ଏକ୍ସପ୍ରେସ୍ କରିପାରିବା। କାରଣ ପ୍ରତି ପଶୁପକ୍ଷୀ ଯିଏ ବି ଅଛନ୍ତି ସେମାନଙ୍କର ଭଲ ପାଇବା ସେମାନେ ଡିଜର୍ଭ କରୁଛନ୍ତି। ଲାଇଫ୍ରେ ଯଦି ଆମେ ଆଗକୁ ବଢ଼ୁଛେ, ତାହେଲେ ସେମାନେ ଆମ ମାଆ ବାପା ଆଉ ଯେତିକି ପ୍ରାଣୀ ଅଛନ୍ତି, ମଦର୍ ନେଚର୍ ବୋଲିକି କନସିଡ଼ର କରାଯାଏ ପ୍ରକୃତି ମାତା, ଯିଏ ତାଙ୍କର ଭଲ ପାଇବା ଆଉ ତାଙ୍କର ଆଶୀର୍ବାଦରୁ ଆମେ ଆଗକୁ ବଢ଼ୁଛେ, ଯଦି ଆମେ ତାଙ୍କ ଆଶୀର୍ବାଦରୁ ଆଗକୁ ବଢ଼ୁଛେ, ତାହେଲେ ତାଙ୍କୁ ଆମେ ଭଲ ପାଇବାଟା ସେତିକି ଦେବା ନିଶ୍ଚୟ ଆବଶ୍ୟକ। ଆକ୍ଚୁଆଲି ଆମେ କାଓ ହକ୍ ଡେ କରିବା କି ମାନେ ଆଲିଙ୍ଗନ କରିବା ଗୋଟିଏ ମତଲବ ନୁହେଁ ଯେ ତାଙ୍କୁ ଆମେ ହକ୍ କରିଦେବା। ଆକ୍ଚୁଆଲି ମେନ୍ ମୋଟିଭ୍ ହେଉଛି ଯେ ଆମେ ତାଙ୍କୁ କେମିତି ରିଟର୍ନ ବ୍ୟାକ୍ କରିବା ଭଲ ପାଇବାଟାକୁ। ତ ମୋଷ୍ଟଲି ଆମେ ଦେଖିଛେ ଯେ ଆମେ ତାଙ୍କୁ ଆଲିଙ୍ଗନ କରିକି ତାଙ୍କ ପ୍ରତି ଭଲ ପାଇବା ଦେଖିବା ସହିତ ତାଙ୍କ ଦାୟିତ୍ୱ ନେବା କଥା। ତ ମେନ୍ ହେଉଛି ଆମେ ତାଙ୍କ ପ୍ରତି ଦାୟିତ୍ୱ ଯେଉଁଟା ଅଛି ସେଇଟା ଯଦି ନେଇପାରୁଛେ, ଯଦି ତାଙ୍କୁ ତାଙ୍କୁ କେଉଁ ପ୍ରକାର କଷ୍ଟ ହେଉଛି, ତାହେଲେ ଆମେ ତାଙ୍କୁ ହେଲ୍ପ କରିପାରିବା, ଯେମିତି ମେଡ଼ିସିନ୍ ହେଇପାରିଲା କି ଆମେ ତାଙ୍କ ପାଇଁ କିଛି ମାନେ ହସ୍ପିଟାଲ ସାଙ୍ଗରେ କଣ୍ଟାକ୍ଟ ବି ଯଦି କରିପାରିବା, ସେମାନେ ସେ କଷ୍ଟ ପୀଡ଼ାରୁ ମୁକ୍ତି ପାଇପାରିବେ, ଆମ ପାଇଁ ସେଇଟା ହିଁ ବହୁତ ବଡ଼ ମାନେ ପ୍ରୟୋଜନ ହେବ।